ଗୁଜୁରାଟରେ ଫସି ରହିଛନ୍ତି କେନ୍ଦ୍ରାପଡ଼ାର ଯୁବକ। ଦୁଇ ପଇସା ରୋଜଗାର କରିବା ପାଇଁ ଗୁଜୁରାଟ ଯାଇଥିଲେ କୁନାଲ। ମାତ୍ର ଲକଡାଉନ ଯୋଗୁଁ ସବୁ ବନ୍ଦ ହୋଇଯାଇଥିଲା। ଅନେକ ହରାଇଥିଲେ ଜୀବନ ଜୀବିକା, ଏପରିକି ଅନେକ ଫେରିଥିଲେ ଘରକୁ, କିନ୍ତୁ ଫେରିପାରିଲେନି କେନ୍ଦ୍ରାପଡ଼ା ଗରଜଙ୍ଗା ପଞ୍ଚାୟତ କୁଆରପାଳ ଗ୍ରାମର କୁନାଲ ପ୍ରଧାନ। ଲକଡାଉନ ସମୟରେ ଅସୁସ୍ଥ ହୋଇପଡ଼ିଥିଲେ କୁନାଲ। ସେଠାରେ କୁନାଲଙ୍କ ସାଥୀମାନେ ତାଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ, ଏପରିକି କିଛି ଟଙ୍କା ଆଦାୟ କରି ତାଙ୍କର ଭଲମନ୍ଦ ବୁଝିଥିଲେ। ମାତ୍ର ଏହା ସମୁଦ୍ରକୁ ଶଙ୍ଖେ ଭଳି। ଧୀରେ ଧୀରେ କୁନାଲ ଅଧିକ ଅସୁସ୍ଥ ହୋଇପଡ଼ି ପକ୍ଷାଘାତର ଶିକାର ହୋଇଥିଲେ, ଆଉ ଏବେ ଖାଇବା ପିଇବାକୁ ନ ପାଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି କୁନାଲ। ସେପଟେ ପୁଅର ଫେରିବା ବାଟକୁ ଚାହିଁ ବସିଛନ୍ତି ପରିବାର ଲୋକେ। ପୁଅକୁ ଆଣିକି ଟିକେ ଫେରେଇ ଦିଅନ୍ତୁ, ଯାଇଥିଲା ଏଠୁ କାମ କରିବା ନେଇକି ଗୁଜୁରାଟ, ଆଉ ଫେରିପାରୁନି। ତା ହାତଟା ଗୋଟାଏ ଅଚଳ ହେଇଯାଇଛି, ସିଏ କେମିତି ଆସିବ ତମକୁ ନିବେଦନ କରୁଛି। ତମେ କେମିତି ମୋତେ ମୋ ପୁଅକୁ ମୋ କତିକି ଫେରେଇ ଦିଅନ୍ତୁ। ସରକାରଙ୍କୁ ମୋର ଏତିକି ନିବେଦନ, ମୋ ଛୋଟ ଭାଇ ସେଠି ବହୁତ ଫସିଯାଇଛି ଗୁଜୁରାଟରେ। ସେ ଆମ ଘରର ପରିସ୍ଥିତି ଦେଖି ସେଠିକି ଯାଇଥିଲା, ତ ସେ ସେଠି ବହୁତ ଅସୁବିଧାରେ ଅଛି। ତା ଦେହ ବହୁତ ଖରାପ ହେଇଯାଇଛି, ତ ସେ ସେଠି ପାରାଲିସିସରେ ସେଠି ପାରାଲିସିସରେ ପୀଡ଼ିତ ହେଇଯାଇଛି। ତା ଦେହ ସେଠି ସେ ବହୁତ କଷ୍ଟରେ ଅଛି। ସରକାରଙ୍କୁ ମୋର ଏତିକି ନିବେଦନ କି ମୋ ଭାଇକି ସେ ଜଲ୍ଦି ଫେରେଇ ଆଣନ୍ତୁ। ଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଁ ନିବେଦନ କରୁଛି ଯେ କି ଆପଣମାନେ ମୋ ଭାଇକୁ ଶୀଘ୍ର ଘରକୁ ଫେରେଇ ଆଣନ୍ତୁ। ପୁଅର ଫେରିବା ପଟକୁ ଚାହିଁ ବସିଛି ମା, ଫେରାଇ ଆଣିବାକୁ ମାର ଆକୁଳ ନିବେଦନ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କୁନାଲ କିଭଳି ଘରକୁ ଫେରିବେ ତାହାକୁ ନେଇ ପରିବାର ଲୋକଙ୍କ ଚିନ୍ତା ବଢ଼ିଛି। ଏନେଇ ସେମାନେ ବିଡିଓଙ୍କ ଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କୁ ଗୁହାରି କରିଛନ୍ତି। ଧର୍ମପଦକୁ ଅନୁରୋଧ କରୁଛୁ, ତେଣୁ ଆପଣ ଆମ ପିଲାଙ୍କୁ ଟିକେ ପଠେଇ ଦିଅ। ବାହାରୁ ଅଛନ୍ତି, ଆସିପାରୁନାହାନ୍ତି, ଲକଡାଉନ ହେଇଗଲା, ଆଉ ସେ ରହିଗଲେ ସିଆଡ଼େ। ମୋ ପୁଅ ବି ତାଙ୍କ ସାଙ୍ଗରେ ଅଛି, ତାକୁ ନେଇ ମେଡ଼ିକାଲରେ ପକେଇଥିଲା, କିଛି ସାହାଯ୍ୟ କିଛି ପାଇଲାନି। ଆଉ ଏମାନେ ପଇସା ଆଦାୟ କରିଦେଇଥିଲେ, ସେ ପଇସା ସବୁ ପାଇଗଲା। ଆମେ ସାର୍ଙ୍କୁ ନ ଅନୁରୋଧ କରୁଛୁ, ସାର୍ଙ୍କ ବର୍ତ୍ତଳ ପଡ଼ୁଛୁ, ସାର୍ ଟିକେ ତାଙ୍କୁ ପଠେଇ ଦିଅନ୍ତୁ ଗାଁକୁ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅନୁରୋଧ କରୁଛୁ, ଆଉ ଏ ପିଲାଟାକୁ ଯଦି କୌଣସି ପ୍ରକାରେ ଓଡ଼ିଶା ଅଣାଯାଇପାରେ ତାହେଲେ ଆମେ ଚିର ଉପକୃତ ହେବୁ। ଆମ ଗ୍ରାମବାସୀମାନେ ବହୁତ ଭଲ ପାଆନ୍ତି ପିଲାଟା, ଗରିବ ଅତି ଦରିଦ୍ର ପିଲାଟା, ଆଉ ଆମେ ସମସ୍ତେ ଚାହୁଁଛୁ ପିଲାଟା କେମିତି ଭଲରେ ଭଲରେ ଆସିକରି ଆମ ଗାଁରେ ପହଞ୍ଚୁ। ପୁଅର ଅସୁସ୍ଥତା ଖବର ଜାଣିବା ପରେ ଘରେ ଦୁଃଖର ଛାୟା। ଗୋଟିଏ ପଟେ ଗରିବର ତାଡ଼ନା, ଅନ୍ୟପଟେ ପୁଅର ଅସୁସ୍ଥତା ପରିବାର ଲୋକଙ୍କୁ ବ୍ୟତିବ୍ୟସ୍ତ କରିପକାଇଛି। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍ଗାଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।